ରାଜ୍ୟରେ ଚାଲିଛି ଡ୍ରାଇଭର ମହାସଂଘର ଆନ୍ଦୋଳନ। ସବୁ ଜିଲ୍ଲାମାନଙ୍କରେ ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି ଡ୍ରାଇଭର ସଂଘ। ତେବେ ଏହି ଆନ୍ଦୋଳନ ଜାରି ରହିଥିବା ବେଳେ ପରିବା ଦର ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଏବେ ରାଜଧାନୀରେ ପନିପରିବା ଦର ହୋଇଛି ଆକାଶ ଛୁଆଁ। 2 ଦିନ ହେଲା ପରିବା ଟ୍ରକ୍ ଆସିପାରୁନଥିବା କାରଣରୁ ଏଭଳି ସ୍ଥିତି ଉପୁଜିଥିବା ବ୍ୟବସାୟୀମାନେ କହିଛନ୍ତି। ଆଉ ଅଧେ ଟ୍ରକ୍ ରାସ୍ତା କଡ଼ରେ ଅଟକିଛି। ଅନ୍ୟପଟେ ଆନ୍ଦୋଳନ ଜାରି ରହିଥିବା ବେଳେ ରାସ୍ତା ରୋକ ହେତୁ କିଛି ଟ୍ରକ୍ ଗନ୍ତବ୍ୟ ସ୍ଥଳରୁ ବାହାରି ପାରିନଥିବା ହେତୁ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, କେ ୱାନ୍ ନ୍ୟୁଜ୍।